ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଭେଜ୍ ଅଛି କି? ଭେଜ୍ ଅଛି? ଭେଜ୍ ନାହିଁ ଆଉ ଗୋଟେ ଭେଜ୍ ରଖିଲେନି? ଭେଜ୍ ଅଛି ଭେଜ୍ ନାହିଁ ଭେଜ୍ ରଖ ପୁରା ଟୋଟାଲ୍ ଆରେ ହଁ ରଖ କ'ଣ ଆଗେ ଗୋଡ଼ ରହିବ ଷ୍ଟେଟ୍ ରହିବ ପୁରା 1 2 3 ରହିବ ସେଠି ଯିବା ରୋଲ୍। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ।
ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। Ready, roll. 5, 6, 7, go. Ready? 5, 6, 7, go. ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଯାଅ। ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। Five, six, seven, eight. ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। Five, six, seven, go. Two, three, four, set kotto. Five, six, seven, go. Five, six, seven, go. Kutulu kutulu. Dua tiga terus. ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ। ଆପଣ ଫୁଲ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି ତାହେଲେ ୟୁଟ୍ୟୁବ ଯାଆନ୍ତୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିପି ଓଡ଼ିଆ। ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଜିପି ଓଡ଼ିଆ। ସଙ୍ଗ ନେମ୍ ଭଲ ଲାଗେ ତ ଅଳ୍ପ ଲାଜ।